ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ପୋଇ ବେସର ତରକାରୀ। କଡ଼ାଇରେ ଟିକେ ନାକୁ ତେଲ ଦେଇଦେବା। ତେଲ ହାଲକା ଗରମ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସେ ପୋଇ ଡାଙ୍ଗକୁ କାଟିଥିବା, କାଟିକି ତାକୁ ସେ ତେଲ ତାତିଲା ପରେ ଟିକେ ପକାଇଦେବା। ସେ ଯେଉଁ ନାଳ ଅଂଶଟା କଟିଯିବ। ଆଗୁଆ ତାକୁ ଟିକେ ଖରଡ଼ି ଦେବା। ଟିକେ 5 ମିନିଟ୍ ଭଳିଆ ତାକୁ ଖରଡ଼ି ଦେବେ। ଦେଖିବେ, ଭଲସେ ସିଝିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖିବେ, ଭଲସେ ଟିକେ ନାକୁ ଖରଡ଼ି ଗଲା ପରେ ସେ ଯେଉଁ ନାଳ ଅଂଶଟା ପୋଇର ଆଉ ରହିବନି। ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି ସେଥିରୁ। ତାପରେ ସେଇ ତେଲ ଟିକେ ସୋରିଷ, କଟା ଯାଇଥିବା ଆଳୁ, ବାଇଗଣ, କଖାରୁକୁ ଆମେ ଖରଡ଼ି ଦେବା। ଖରଡ଼ି ତାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଖରଡ଼ିବେ, କାରଣ ସେ ଲାଗିଯିବ। ଯେହେତୁ ଖାଲି ଖରଡ଼ୁଛୁ ଆମେ ତେଲ ସୋରିଷ ଦେଇକିନା। ତାକୁ ଖରଡ଼ି ସାରିଲା ପରେ ଟିକେ ନାକୁ 5 ମିନିଟ୍ ଘୋରାଇ ଦେବା। ମଝିରେ ମଝିରେ ଟିକେ ଟିକେ ମାରୁଥିବେ, ନହେଲେ ସେ ତଳ ଲାଗିଯାଇପାରେ। ଖରଡ଼ି ଦେବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣ ଯେତିକି କ୍ୱାଣ୍ଟିଟିର ଖାଇବେ, ସେଇ ଅନୁସାରେ ପକାଇବେ। ହଳଦୀ ଗୁଣ୍ଡ ଟିକେ ମଧ୍ୟ ପକାଇଦେବା। ଟିକେ ହାଲକା ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। କିଛି ସମୟ ଖରଡ଼ିଲା ପରେ ପୁଣି ସେ ଖରଡ଼ିକି ରଖିଥିବା ପୋଇଡାଙ୍ଗକୁ ପକାଇଦେବେ। ପୁଣି ତାକୁ କିଛି ସମୟ ପରେ ଖରଡ଼ିକି ଆମର ବେସର ପାଣି ଦେଇଦେବା। ଅଦା, ରସୁଣ, ପିଆଜ, ବେସର ପାଣି ଦେଇଦେବା। ବେସର ପାଣି କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ସେତିକି ସମୟରେ ଆମେ କାଟିକି ରଖିଥିବା ପୋଇକୁ ଚାଲନ୍ତୁ ଧୋଇକି କାଟି ଆଣିବା। ସେ ଯେଉଁ ପୋଇ କିଛି ସମୟ ପାଇଁ ଫୁଟି ଯାଉଛି। ଫୁଟିଗଲେ ବେସର ଲାଗିବନି। ସେଥିରେ କିଛି ବାଦାମ ମଞ୍ଜି ପକାଇଦେବା, ବହୁତ ଟେଷ୍ଟ ଲାଗେ। ବାଦାମ ମଞ୍ଜିଟା ପକାଇଦେଲେ ତରକାରୀଟା ସ୍ୱାଦ ବଢ଼ିଯାଏ। ଦେଖନ୍ତୁ, ତାକୁ ପୁଣି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଦେଖନ୍ତୁ, ଫୁଟି ଯାଇଛି ସିଏ। ଏବେ କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ସେଥିରେ କିଛି ସେ ପୋଇ କାଟିକି ରଖିଥିବା ପତ୍ରକୁ ପକାଇଦେବା। ତାକୁ ମଧ୍ୟ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ବହୁତ ପୋଇ ପତ୍ରଟା ବହୁତ ଜଲ୍ଦି ସିଝିଯାଏ ନା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପାଇଁ ଆମେ ପୋଇ ପତ୍ରକୁ ଛାଡ଼ିଦେବା। ଦେଖନ୍ତୁ, କେତେ ଜଲ୍ଦି ହେଇଗଲା ଆମର ପୋଇ ବେସର ତରକାରୀ। ଆକୁ ରୁଟି କିମ୍ବା ଭାତରେ ମଧ୍ୟ ଖାଇପାରିବେ। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି।